ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ରୁଷ ଗସ୍ତ ସମୟରେ ଭାରତ ଓ ରୁଷ ମଧ୍ୟରେ ବ୍ୟବସାୟ, ଶକ୍ତି, ଜଳବାୟୁ ଏବଂ ଗବେଷଣା ସମେତ ବିଭିନ୍ନ କ୍ଷେତ୍ରରେ 9ଟି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହା ଭିତରେ ଦୁଇ ଦେଶ ମଧ୍ୟରେ ବହୁ ବଡ଼ ପ୍ରକଳ୍ପକୁ ନେଇ ସହମତି ହୋଇଛି। ଏଥିମଧ୍ୟରେ ଅଛି ରୁଷ ସହଯୋଗରେ ଭାରତରେ ନିର୍ମିତ ହେବାକୁ ଥିବା 6ଟି ପାୱାର ପ୍ଲାଣ୍ଟ। ଏ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ରୁଷର ପରମାଣୁ ଶକ୍ତି ଏଜେନ୍ସି ରୋସାଟମ୍ ଏହି ପାୱାର ପ୍ଲାଣ୍ଟ ନିର୍ମାଣରେ ଭାରତକୁ ସହଯୋଗ କରିବ। ଏହି ଏଜେନ୍ସି ହିଁ ପୂର୍ବରୁ ପୂର୍ଣ୍ଣ କୁଲମ ପରମାଣୁ ଶକ୍ତି ପ୍ରତିଷ୍ଠାନ ପ୍ରତିଷ୍ଠା କରିବାରେ ଭାରତକୁ ସାହାଯ୍ୟ କରିସାରିଛି। ଏବେ ରୋସାଟମ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ସହ ସହଯୋଗର ନୂଆ କ୍ଷେତ୍ର ଉପରେ ବିଚାର କରାଯାଉଛି। ଏକ ନୂଆ ସ୍ଥାନରେ ରୁଷ ପ୍ରସ୍ତୁତ ଡିଜାଇନ୍ର ଆଉ 6ଟି ହାଇ ପାୱାର ନ୍ୟୁକ୍ଲିୟର ପାୱାର ୟୁନିଟ୍ର ନିର୍ମାଣ ଏବଂ କେତେକ ଛୋଟ ପରମାଣୁ ଶକ୍ତି ପ୍ରକଳ୍ପ ନିର୍ମାଣ କରିବାରେ ଭାରତର ସହଯୋଗ କରିବା ନେଇ ଆଲୋଚନା ହୋଇଛି। ଚଳିତ ବର୍ଷ ମେ ମାସରେ ରୋସାଟମ୍ ଭାରତକୁ ଫ୍ଲୋଟିଂ ପରମାଣୁ ଶକ୍ତି ପ୍ରକଳ୍ପର ନିର୍ମାଣ ଏବଂ ପରିଚାଳନାର ଜ୍ଞାନକୌଶଳ ଅଫର୍ କରିଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।